ବାଜାରେ କେମିତି ବାଜା ବଜେଇଲି ଜାଣିବା ପାଇଁ ଭିଡିଓର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଛୋଟ ସାଥୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ମିନି ବ୍ଲଗ୍ ଡେ 4ରେ। ଆଜିର ଦିନଟି ଆରମ୍ଭ ହେଲା ମାଉସୀ ସହ ବଦମାସିରୁ। ମାଉସୀ ଭାବିଥିଲେ ଆଜି ଟିକେ ଶାନ୍ତିରେ ବସିବେ, କିନ୍ତୁ ମୁଁ ଥିଲେ ଶାନ୍ତି କୋଉଠୁ ଆସିବ। ମାଉସୀଙ୍କୁ ଆଜି ହଇରାଣ କରିବା ଆରମ୍ଭ। ମାଉସୀ ହେଉଛି ଆଜିର ମୋର ଏଣ୍ଟରଟେନମେଣ୍ଟ। ଶେଷରେ ମାଉସୀଙ୍କର ଧୈର୍ଯ୍ୟ ଶେଷ ହୋଇଗଲା। ତାପରେ ମୁଁ ଆଉ କଣ କରିବି, ଟିକେ ପାଗଳଙ୍କ ଭଳି ନାଚିବାକୁ ଲାଗିଗଲି। ନାଚ ନାଚ ଦେଖିଲି ମୋ ମାମା ଉପରେ ଦିଦି ଆସି ବସିଗଲାଣି। ଯାଇ ତାକୁ ମାମା ଉପରୁ ଉଠେଇକି ମୁଁ ବସିଗଲି। ତାପରେ ଆସିଗଲା ବାଜା ବଜେଇବାର ସମୟ। ଦେଖନ୍ତୁ ଆଗକୁ କଣ ହଉଛି। ଟିକେ ଖାଦ୍ୟ ଖାଇ ମିଲ୍କ ସେକ୍ ପିଇ ମାମାଙ୍କ ସହ ବୁଲିବାକୁ ବାହାରିଲି। ଗେଟ୍ଟାକୁ ବାହୁବଳି ଭଳିଆ ଠେଲି ପେଲି ଦେଇକି ବାହାରି ଆସିଲି। ମାମା ଖାଇ ଟିକେ ସମୟ ବୁଲେଇକି ମତେ ଗାଧୋଇ ପାଧୋଇ ଆଣିକି ଡ୍ରେସ୍ ପତ୍ର ପିନ୍ଧେଇ ଦେଲେ। ଦେଇକି ମତେ ଜାକି ମାଡ଼ିକି ଜବରଦସ୍ତି ଶୁଆଇ ଦେଲେ। ମୁଁ ଯେଉଁ କ୍ରିମ୍ଟା ଲଗାଉଛି ଲିଙ୍କ୍ ଦରକାର ଥିଲେ କମେଣ୍ଟ କରନ୍ତୁ। ମୁଁ ଲିଙ୍କ୍ଟି କମେଣ୍ଟରେ ଦେଇଦେବି। ଭିଡିଓଟି ଲମ୍ବା କଲେ ବେଶୀ ବଡ଼ ହୋଇଯିବ। ଡେ 4ର ବାକି କ୍ଲିପ୍ ନେକ୍ସଟ ପାର୍ଟରେ ଦେଖିବା ପାଇଁ ପାଇବେ।